ଫାଇନାନ୍ସ ନହେଲା ଆଉ ଡିଜାୟାର କଥା ନୁହଁ, ଏଇଟା ହେଲା ଲାଷ୍ଟ ଅପସନ୍, ଫାଇନାନ୍ସ। କାହିଁ ଶୁଣିଲି? ଡିଜାୟାର ଆସୁନି, ଆହୁରି କୋଉ ଗାଡ଼ି ଗୋଟେ ଆଣିକି ଫାଇନାନ୍ସ ଶୁଣିଲି। ଖେଳୁଛନ୍ତି ସନରୁଫ ପାଇଁ। ଆଉ ଯୋଉ ଗାଡ଼ି ଆସିବ ଡିଜାୟାର ଆଉ ଇଏ ଭଲ। ଗୋଟା ଗୋଟା ରହୁଛି। ଚିକନ ଭଲ ଚଟଣିଟା କରିବା। ଯାଉନି, ଏଠି ବସୁନି, ଯା। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସି ମା କୁତାଞ୍ଜନୀଙ୍କ ପାଖରେ ପହଞ୍ଚିଯାଇଛୁ। ଆଉ ଆମର ଆଜି 8ରୁ 10 ଜଣ ସାଙ୍ଗ ପିଲା ସବୁ ଆସିଛନ୍ତି ଭୋଜି ହେବା ପାଇଁ। ତ ଫିଲୁ ଏଇଠି ଆମର ଓଳିଆ ଓଳି କରୁଛି। ହଁ, ଗାଡ଼ି ତ ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫିଲୁ ଆମର ସେଠି ଓଳିଆ ଓଳି ସବୁ କରୁଛି। ଏଇଠି ଆମର ଦେଖିପାରୁଥିବେ ମିଷ୍ଟର ଫିଲୁ। ଆଉ ଏଇଠି ଆମର ଏଇଠି ଚୁଲିଟା ରେଡ଼ି ହେବ। ଆଜିର ଆଇଟମ୍ ଫିଲୁ କ'ଣ କ'ଣ? ଆଜି ହେଲା ମାଛ କାଲିଆ ହବ। ଆଉ ଗୋଟେ ଫିସ୍ ପକୋଡା ଗୋଟେ ହବ। ମିରିଆଲା ଫିସ୍ ପକୋଡା। ଫିସ୍ ପକୋଡ଼ା। ଆଉ ତା ପୁରା ମିରିଲା କଣ କହିଲୁ? ସେ ହେଲା ଗୋଲମରିଚ। ଗୋଲମରିଚ। ଫ୍ଲେଭର ହେଲା ଗୋଲମରିଚ। ଗୋଲମରିଚ। ତାପରେ ଟିକେ ଚିକେନ କଷା। ଚିକେନ କଷା ହବ। ଚିକେନ କଷା ରେଡି, ଚିକେନ କଷା ଟିକେ ହବ। ହବ। ଟିକେ ରାଇସ୍ ଟିକେ। କାକୁଡି ସାଲଟ ଟିକେ। ହେଲା, ଏତିକି ହିଁ ତ ଆମର ପୁରା ଚାଲିବ, ପୁରା ବହି ପୁରା ଉଡ଼ି ଉଡ଼ି ଯିବ ଆଉ। ଉଡ଼ି ଉଡ଼ି ଯିବ। ଆଉ ମାନେ ଆମେ ଏଇ ଜାଗାଟାକୁ କ୍ଲିନ୍ କରୁଛୁ, ସଫା କରୁଛୁ। ଯେହେତୁ ଅଳିଆ ମଳିଆ ହେଇ ପଡ଼ିଥିଲା, ଆମେ ତାକୁ ସଫା କରୁଛୁ। ଆଉ ସଫା କରିସାରିଲା ପରେ ଆମେ ଏଇଠି ଆମର ପାଲ ଫାଲ ପକେଇବୁ, ରୋଷେଇ ଆରମ୍ଭ କରିବୁ, ଷ୍ଟାର୍ଟ କରିବୁ। ଆଉ ପଛରେ ପିଲା ହେଲେ ଆସିବେ, ଚିକନ, ମୁନ୍ନା, ବାବା ଆଉ ତିନି ଚାରି ଜଣ ପିଲା ସବୁ ଆସୁଛନ୍ତି। ଷ୍ଟାର୍ଟ କରିବୁ। ଆଉ ଏଠି ଗୋଟେ ଛୋଟ ଦୋକାନ ଅଛି, ଦେଖିପାରୁଥିବେ। ମୁଁ ଦେଖୁଛି ଜୁମ୍ କରିକିରି। ଏଇ ଯେଉଁ ମୋ ଗାଡ଼ି ଥୁଆ ହେଇଛି, ଗାଡ଼ି ପାଖରେ ଦୋକାନ ଅଛି, ସେଇଠୁ ସବୁ ସାମାନ ନେଇ ଆସିଛୁ। ଆଉ ଏଠି ଦେଖିପାରୁଥିବେ ଛୁରୀ, ଟପ, ବାଲ୍ଟି ଫାଲ୍ଟି ସବୁ ଆରମ୍ଭ କରି ଯାହା ଯେତିକି ସାମଗ୍ରୀ ଦରକାର ସବୁ ନେଇ ଆସିଛୁ ଆମେ। ବର୍ତ୍ତମାନ ଆମେ ଏଇଠି ଗୋଟେ ଚୁଲି କରିଦେଇଛୁ। ଇଟା ଛୁଇଁକିରି ମାଟି ଫାଟି ଖୋଳାଖୋଳି କରି ଚୁଲିଟା କରିଦେଇଛୁ। ତାପରେ ବସିବ ଟପଟା। ଆଉ ଦେଖିବା, ଟପ ପୁରା ଫିଟ୍ ହେଉଛି। ଚୁଲି ଜାଳରେ ଆଜି ରୋଷେଇ ହେବ। ଆଉ ଗ୍ୟାସ୍ର ଯେଉଁ ଅବସ୍ଥା, ତ ଗ୍ୟାସ୍ରେ ରୋଷେଇ କରିହେବନି, ଚୁଲି ଜାଳରେ ବାଧ୍ୟ ହିଁ ରୋଷେଇ କରିବୁ ଆମେ। ଆଉ ତ ବର୍ତ୍ତମାନ ପାଇଁ ଆମ ପାଖରେ ଆସି ଜାଳ ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ଜାଳ ବି ଚୁଲିରେ ରୋଲ୍ କରାହେଇଛି। ଜରି ଫରି ଟିକେ ପକେଇବା ହେଇକିରି ନିଆଁଟା ଲଗିଆ ହେବ। ଆଉ ବହୁତ କଷ୍ଟରେ ଚୁଲି ଲଗିଆ ହେଉଛି। ବର୍ତ୍ତମାନ ପାଇଁ ପାଣି ବନେଇ ଆସିଛି ଫିଲୁ। ହେଲା କି ଫିଲୁ, ଗୋଟେ ପାଣି ଆଣିକି ଆସୁ ଗୋଟେ। ବୋଧେ ଚୁଲିଟା ବର୍ତ୍ତମାନ ଆସ୍ତେ ଆସ୍ତେ ଲାଗୁଛି। ଯେହେତୁ ବର୍ଷା ହେଇନଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଚୁଲି ଭଲସେ ପୁରା ଲାଗିଗଲା, ଦେଖିପାରୁଥିବେ। ଟପଟା ବସେଇ ଦେ, ଟପଟା ବସେଇ ଦେ। ନା, ବସେଇ ନବ ଯେ, ସେ ତ ଲାଗିଲେ ହିଁ ବସିବେ, ଆଉ କିଛି ନାହିଁ। ଟପଟା ଖାଲି ବସେଇ ଦେ। ସାଇଜ୍ କରି ତ ଛାଡ଼ିଦେ। ଏ ପାଣି ଅଧିକା ହେଇଯାଉନି? କିଲେ ଚାଉଳ ବା। ଢାଳି ଦବ ଟିକେ। ତା ଦେହରେ ଢାଳେ। ହଁ, ବାଲ୍ଟିରେ ଢାଳେ, ବାଲ୍ଟିରେ ଢାଳେ, ଫୁଲ୍ କରିଦେ ବାଲ୍ଟି। ହଁ, ଛାଡ଼େ, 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 ବେଶୀ ଦେ, ବସା, ସେତିକି ହଉ। ହ୍ୟାଲୋ, ଓକେ। ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ କିଏ ଫିଲୁ? ଆମର କିଏ ପହଞ୍ଚିଲେ? ଆମର ମନୋରଞ୍ଜନ ମହାନ୍ତି। ପହଞ୍ଚିଗଲେ। ତାକୁ ଦେଇଦିଅ, ଛେଚାକୁ ଦେଇଦିଅ, ମନୋରଞ୍ଜନ ମହାନ୍ତି ଛେଚାକୁ ଦେଇଦିଅ। ସେମାନେ ପହଞ୍ଚି କଣ କରିବେ କହିଲ? କଣ? ସେମାନେ ଛେଚିବେ। ଛେଚା, ଛେଚା। ଛେଞ୍ଚିବେ। ସେମାନେ ଖାଲି ଛେଚୁଛନ୍ତି, 2-3 ମାସ ହେଲା ଖାଲି ଛେଚୁଛନ୍ତି। ଭାଇ ଭାଇଟା ହବ, ମୁଁ ଆଉ କଣ କରିବି? ଲଙ୍କା ପକା ଏଇ, ଆଉ ଲଙ୍କା ଯିବୁ ରାଡେନ ତ ଯିବ ପୁଣି, ଆମେ କିଏ ଗଲେ ପୁଣି ଯିବ, ପୁଣି ରିଟର୍ନ ଆସିବ ନା କଣ? ହଁ, କୁଆଡ଼େ ଗଲେ ସିଏ? ଆରେ ବାବା, ଟିକେ ଫୋନ୍ କର। ଘରେ ଖାଉଛୁ କ'ଣ? ହେଲା। ଓ, ମୁଁ ଆଜି ଖାଉ ମତେ ଫୋନ କରନା ମତେ। କହୁଛି। ଫୋନ କରନା, ମୁଁ ଯିବି। ମୁଁ ଯିବି। ଖାଉଛି ପେଲା। ରାଡେନ ଘରକୁ କାଇଁ ଯିବୁ? ସେ ଫାଇନାନ୍ସ ବାଲା ହେଇବନି। ମିନ୍ ଚଟଣି ସେଦିନ ଯୋଉ ବ୍ଲଗରେ ନାହିଁ ଗୋଟେ ମିନ୍ ଚଟଣି? ବଢିଆ ହେଇଥିଲା, କରିବା। କେମିତି କରିବି? ବର୍ତ୍ତମାନ ଆମର ଭାତ ସରିଯାଇଛି, ଏବେ ଆମର ଚିକେନଟା ବସିବ। ହଁ, ସେଇଥିରେ ବସିବ ଚିକେନ। ଚିକେନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ବୁଲୁଥିବ ସିଆଡ଼େ। ଆରେ ବୁଲୁଥିବ କ'ଣ ଗୋଟେ ସିଆଡ଼େ? ହଁ। ଜେଜେ କାଲି ଆଇଥିଲା। ଜେଜେ। କ'ଣ କୁହ ନା, ତୁ ମୁଁ ପକଉନି, କାଟିଦେବି। ଆମ ଟୋକା ଆଇଥିଲା ଇଏ। ମାନେ ଭାସୁଛି। ସେଥିରେ ଅଷ୍ଟ୍ରେଲିଆ ପାଣି। ଜିରା ଧନିଆ। 3 କିଲୋ 150 ତେଲ ପକେଇଥିଲି। ଅଷ୍ଟ୍ରେଲିଆ କଷା ଠିକ, ଅଷ୍ଟ୍ରେଲିଆ କଷା ଠିକ। ସେ କାଙ୍ଗୁଲାରେ କ'ଣ କ'ଣ ଅଛି? କାଙ୍ଗୁଲାରେ ଅଛି, ଆ ଦେହରେ ଦହି, ଲଙ୍କା, ସୋରିଷ ତେଲ ଟିକେ, ଲୁଣ ଟିକେ ପଡ଼ିଛି ଆଉ କାଶ୍ମୀର ଚିଲି, ରେଡ୍ ଚିଲି। ଏବେ ପଇଲା ଆ ଦେହରେ ଧନିଆ ପଇଲା। ଆଉ ଟିକେ ଭିତରେ ପଇଲା ଜିରା ଟିକେ ପଡ଼ିବ। ଆଉ ପୁରା ପରାଇକି ଏଇଟା ମେରିନେଟ୍ ଟିକେ ହେବ। ଦହି ବି ଟିକେ ପଡ଼ିଛି। ଦହି ମେନ୍ ଜିନିଷ ଏଥିରେ ଖଟା। ଲେମ୍ବୁ ଟିକେ ବୁଲୁନୁ, ଲେମ୍ବୁ ଅଧିକା ଟିକେ ପୁରା ହେବ। ଲେମ୍ବୁ କାଟୁଛି ଅଛି ଅଳ୍ପ ଟିକେ। ଧନିଆ, ବ୍ଲାକ୍ ପେପର ଟିକେ ପଡ଼ିବ ନା, ଆଉ ତ ଦରକାର ନାହିଁ କିଛି। ଲେମ୍ବୁ ଆଣିଲୁ? ଆଜ୍ଞା, ଲେମ୍ବୁ ଆସିଛି। ରେଡ଼ି ପଡ଼ିବ, ସରିଲା, ଏସବୁ ପଡ଼ିଗଲା। ଦେ ଖାଲି ସବୁ ସରିଲା ପରେ ବାବା ବାବୁ ଆସିବେ। ସାର୍ ଆସିବେ ଏଠିକି, ତାପରେ ଯାହା ହବ ଦେଖାଯିବ। ଆରେ ଆଗ ଆସିବେ। ଛୁରୀରେ ତାଳ ନା କ'ଣ ହବ? ପୁରା ଲେମ୍ବୁ ଚୁପୁଡ଼ା ହେଲା। ଖଟାଳିଆ ଲାଗିବା ଦରକାର, ବେଶୀ ଯିବ ନା ମାନେ। ନା, ପିତା ହେଇଯିବ ଏଇଟା। ନା, ଏ ଲେମ୍ବୁଟା ରସଟା ଯିବ ନା, ଆଉ ପୁରା ଲେମ୍ବୁଟା କେବେ ଚୁପୁଡ଼ା ହବ କି? ଛେଦା ରହିବ ବା। ଏଥର ପକେଇବା ନା? ହଁ, ଏଥିରେ ପକା, ଆଉ କାମ କିଛି ନାହିଁ। ଏଥିରେ ହଁ, ପାଣିଟା ଟିକେ ବାହାରି ଯିବ। ଅଦା ରସୁଣ ମେନ୍ ତ ପାଣି। ଆଉ ବାସ୍ ସଇଲା, ସେଠି ଦେବୁ। ତ ଆମର ମସଲାଟା ଓକେ, ଭଲସେ ଟିକେ ମ୍ୟାରିନେଟ୍ କରିଦେବୁ ପୁରା, ତ ଗୋଟା ଗୋଟା ରହିବନି ବି। ମୁଁ ଜାଣିଛି। ଦହି ସେଠି ହେଇଯିବ। ହେଁ। ହଁ, ହେଇଯିବ। ଟିକେ ଟେଷ୍ଟ କର ଲୁଣ। ତୁ ଟେଷ୍ଟ କର। ଲୁଣ ଗୋଟେ ପଡ଼ିବ। ଲୁଣ ଟିକେ ପଡ଼ିବ ଲାଗୁଛି। ନା, ଏଥର ପଡ଼ିଛି ନା, ସେଥିରେ ପଡ଼ିଛି ଲୁଣ। ହୁଁ, ସେଟା ପଡ଼ିଛି। ତାହେଲେ ନା, ବେଶୀ ନାହିଁ। ରାଗ ପୁରା ବଢ଼ିଆ ହବ। ଦେଖ, ଏଇଟା ଏପଟକୁ ଆଇଲୁ ନା, ସେପଟେ କୋଉଠି ରଖିଲୁ, କୋଉଠି କ'ଣ କରିବୁ? ଆରେ। ମାଛ ଗୋଟେ ଗୋଟେ କରି ପକାଇଦେବା। ତ ବର୍ତ୍ତମାନ ପାଇଁ ଆମର ମାଛ ପଇଲା। ମ୍ୟାରିନେସନ୍। ମସଲା କମ୍ ହେଲେ ଚାପୁଡ଼ିକି ଧରିବ ନା। ତ ଛୁରୀ ଟିକେ ତ ଭିତରେ। ଏଇଟା କାହା ପାଇଁ? ଏଇଟା ଚିକେନ। ଟୁକୁ ଭାଇ। ଛୁରୀ ଟିକେ କାଟିଦେଲି। ନା, ସେ ଏଇଟା ଟୁକୁ ଭାଇ। ନା। ଏଇଟା ହେଉଛି ଆମର ୟା ପାଇଁ। କାହା ଭାଇ? ଇଶାନର। ଟୁକୁ ଭାଇ। ନାନୁ ପାଇଁ ଦଉଛି ଗୋଟେ, ରହିଥା ଭଲଟା ବ୍ୟସ୍ତ। ନାନୁ ଭାଇ ମିଳୁନି। ତା ମ୍ୟାଟେରିଆଲ ମିଳିବନି ଏଠି। ନାନୁ ମିଳୁନି। ରାକାର। ତାଙ୍କର ମୁଣ୍ଡ। ରାକା ନାହିଁ ବା ତା ଭଲ ଭଲ ଦେଇଛି। ତା ଭାଗ୍ୟରେ ନାହିଁ, ରାକା ଭାଗ୍ୟରେ ନାହିଁ। ନାହିଁ। କିଛି ନାହିଁ। ସବୁ ଖାଲି ପେଟି। କେତେଟା ମାଛ କାଟିଛ, ଗୋଟେ ନା ଦୁଇଟା? ଗୋଟିଏ। ବଡ଼ ମାଛଟା ହେଇଥିବ ଆଉ। ଗୋଟେ 17 2 କିଲୋ। ବାସ୍, ଏଟା ଖାଲି ଭଜା ହବ, ଛଣା ହବ ନା ଭଜା ହବ? ଏଟା ଛଣା ହବନି। ଭଜା ହବ, ସେକା ହବ। ସେକା ହବ। ସେକା ହେଲେ ଇଏ କ'ଣ? ତାୱା କାହିଁ, କୋଉଥିରେ ଶିଖିବୁ, ଏ କଡ଼େଇରେ? କରେଇରେ। ହବ ନା, ଭଜା ହବ, ଯେମିତି ଭଜା ସେମିତି ଆଉ। ମସଲାଟା ଅଧିକା ମାଛକୁ କମ୍ ମସଲା ହେଲେ ଠିକ୍ ଲାଗି ରହିବ ନା? ନା, ମସଲା ଠିକ୍ ଅଛି। ଆମେ ତାକୁ ଇଏ କଲୁ ନା, ସେପଟେ ଅଛି ନା, ଆଉ ସେ ମାଛ ଏପଟ ସେପଟ ହବନି ନା। ଏବେ ଆସିବ ଲାଞ୍ଜ। ରହିନା, ପକେଇନା, ତାର ମୁଣ୍ଡ ପଛେ ପଡ଼ିବ। ମୁଣ୍ଡଟା ପଛରେ। ମୁଣ୍ଡ ପଡ଼ିବ। ପଡ଼ିବନି, ମୁଣ୍ଡ ସବୁ ମସଲା ନେଇଯାଅ, କଟା ହେଇ ସବୁ। ମୁଣ୍ଡ ମସଲା ପଡ଼ିବନି। ପଡ଼ିବନି ନା, ମୁଣ୍ଡଟା ଅଲଗା। ମୁଣ୍ଡ ଅଲଗା, ଛେଚା ଗୁଞ୍ଜିବ ହବ। ଓହୋ, ରସୁଣ ଟିକେ ଦରକାର। ଏ ଫିଲୁ ପିଲା ତ ଘରକୁ ଆଉ ଗୋଟେ ରସୁଣ ଟିକେ ଦରକାର। ଆଉ କାଶ୍ମୀର ଚିଲି ଗୋଟାଏ ଅଛି ନା? ନା, ସେଟା ଆ ପାଇଁ ଆସିନଥିଲା, ଏଇଟା ପଛରେ କଣ। କାଶ୍ମୀର ଚିଲି ଯୋଡ଼େ ଆଣିଥିଲି ବା। ଆ ଧର, ପଡ଼ିଗଲା ନା, ଯାଉ ଏଇ ତାର। ଗୋଟେ ପକେଇ ନେଇଯିବ। କାଶ୍ମୀର ଚିଲି ଗୋଟେ ଆଉ ଇଏ ଗୋଟେ ଆସିବ, କ'ଣ କହିଲୁ? ଆଉ କିଛି ନାହିଁ, ଆଉ ସବୁ ଅଛି, ହେଇଯିବ। ଖାଲି କାଶ୍ମୀର ଚିଲିଟା ଗୋଟେ ଆସିବ ଆଉ ଇଏ ଚିଲିଟା ଗୋଟେ ଆସିବ। ମୁଣ୍ଡ ପଡ଼ିବନି ନା? ନା। ଆଉ ତାକୁ ଭଲସେ ଗୋଳେଇ ଦେଲୁ, ବନ୍ଦ କରିଦେ ଏ। ଗୋଳେଇ ଦେଲେ। ଲାଗିବନି ତ? ଲାଗିବନି। ସେ କଥା ନୁହଁ। ହେଇଗଲାଣି, ଚିକେନ ଭାଙ୍ଗିଲାଣି। ଚିକେନ ଭାଙ୍ଗିଲି। ଭାଙ୍ଗିଲାଣି, ପଡ଼ିଲାଣି ଚିକେନ। ଆରେ ବୋକା ଚୋଦା। ଗୋଟେ ଗୋଟେ ପିସ୍ ହେଇଥିବ। ଆଉ ସେ ଗୋଟେ ଗୋଟେ ପିସ୍। ଚିକେନଟା କେରେ କେରେ ଅଛି, ଚିକେନଟା କେରେ କେରେ। ଶମ୍ପୁ ବାବୁ, ତମେ ସେଦିନ ତା ବାହାଘରକୁ ଯିବ ନା ଆଉ ଗୋଟେ ଗାଁରେ ବାହାଘର ଅଛି, ତାଙ୍କ ବାହାଘରକୁ ଯିବ? କରିବ କି? ଗୋଟେ ମିନିଟ୍ ହାଁ। କରିଛୁ ବା? ଏଇଟା ମାଇକ୍ରୋଫୋନ୍, ଠିକ୍ ଅଛି। ହଁ ଭାଇ ସନ୍ତୋଷ, ତୁ କହ। ସେଦିନ ତିନିଟା ଇଭେଣ୍ଟ ଅଛି, ଚାରିଟା ଇଭେଣ୍ଟ, ସରି। ମୁଁ କହୁଛି ନା, ଗୋଟେ ମିନିଟ୍। ଗୋଟେ ହେଉଛି ମୁଁ ନିଜେ ମୋର ସୂତା ଛିଣ୍ଡୁଛି, ଦ୍ୱିତୀୟ ସମୀର ଭାଇର ସୂତା ଛିଣ୍ଡୁଛି, ତୃତୀୟ କଲ୍ୟାଣର ଘର ପ୍ରତିଷ୍ଠା, ଚତୁର୍ଥ ହେଉଛି ଗାଁରେ ଯେଉଁ ସାଢ଼େ ପାଖରେ ତମେ ଯେଉଁ ମିଟିଂ ଫିଟିଂ କରୁଛ, ଯେଉଁଥିରେ ମୁଁ କେବେ ଯାଏନି, ଯାଏ କିନ୍ତୁ କେବଳ ଟାଇମ୍ ପାସ୍ କରି ପଳେଇ ଆସେ। କ'ଣ କରୁଛନ୍ତି? ତ ସେ ଜାଗାରେ କ'ଣ ପାଣି ଫାଣି ଉଠିବ, କ'ଣ ଗୋଟେ ଯଜ୍ଞ କାମ ଅଛି, ତ ତମେ କୋଉ ଜାଗାରେ ଯୋଗ ଦେବ? ସେଦିନ ପାଣି ଫାଣି ଉଠିବାର ନାହିଁ। ତ ଗୋଟେ କଟିଗଲା, ଆଉ ତିନିଟା ରହିଲା। ଆଉ ତିନିଟାରେ ମୁଁ ସମୀର ଘର ମୁହଁ ମାରି ପଟେ ଯିବି ଆଉ। ସମୀର ଭାଇ ବା ବାହା ହଉଛି ଦିନରେ। ଆଉ ମୁଁ ସେପଟେ ଆମ ବାପା ନେଇ ଯିବେ। ହଁ, ତୋ ବାପା ତ ଛାଡ଼ି ଗଲା, ତୁ ଆଡ଼େ ଯାଉନୁ। ହଁ, ମୁଁ ଆଉ କ'ଣ କହିଲି? କି ମାମୁଁ, କ'ଣ କହୁନ ତମେ? ତାଙ୍କ ଘରେ ମୁହଁ ମାରି ତୁ ଆମ ବରଯାତ୍ରୀ ଯିବି ଆଉ। ସେ ଚାରିଆଡ଼େ ଟିକେ ଟିକେ ମୁଁ ମାରିବ ଆଉ। ନା, ମୋ କହିବା କଥା, ଯଦି ତୋ ବାବା ସେପଟେ ଗଲେ ନ ଗଲେ ଗୋଟେ ଖରାପ ହବନି। କିରେ, ତୋ ବାପା ବା ଗଲେ। ଆରେ ବୋକା ତୋଟା, ମୁଁ କ'ଣ ଯିବି ବରଯାତ୍ରୀ? ହଁ। ମୁଁ ମାରିବାକୁ ଯିବ। ହଁ, ସକାଳୁ ଯିବୁ ସମୀର। ମୋ ପାଇଁ ଏଇଠି ବ୍ୟବସ୍ଥା କର, ଓଡ଼ିଶାର ବ୍ୟବସ୍ଥା। ମାଛଟା ଭଲସେ ପୁରା ଇଏ କରିଛୁ, ଯୋଉ କର ସବୁ ମ୍ୟାରିନେଟ୍ କରି ଭଲସେ ପୁରା ଇଏ କର। ନାମୀ ନାମୀ ଭାଇ ଖାଇଲେ। ଖାଇଲେ। ବାଇଆ। କଣ କର ଖାଇଲେ? ଖାଇଲେ ବାଇଆ ହେବେ। ବାଇଆ ହେବେ। ତମ ଖାଇଲେ ବାଇଆ ହେଇଯିବେ। ବାଇଆ ହେବେ। ମାମୁଁ ଦେ, ସେ ବାଇଆ ହଉ। ମାମୁଁ। ଆଜି ବାଇଆ ହେଇଯାଇକିରି ଅଲଗା ପ୍ରକାର ସେ ଲଢ଼ିବ। ଆମର ବର୍ତ୍ତମାନ ଚିକେନ୍ ସରିଯାଇଛି। ସତ କଥା କହ, ତୁ ଏତେ ସମୟ ଖୁଡ଼ି ପାଖରେ କ'ଣ କରୁଥିଲୁ? ଏତେବେଳେ ଆସିନଥିଲୁ କ'ଣ ପାଇଁ କହ? ବଡ଼ ବାଟରେ। ହଁ, ତୋ ଚୁଟି କାଟିବା ଅବସ୍ଥାରେ ମୁଁ ଥିଲି। ବାହାରିକି ଆଇଲି। ତମେ ଚୁଟି କାଟିବା ଅବସ୍ଥାରେ ମୁଁ ଥିଲି ଏଠି। ମୁଁ ଜହ୍ନି ମିଳିଆ ଯାଉଥିଲି, ତୁ ଚୁଟି କାଟିକି ଗଲୁ। ହଁ, ମୁଁ ତ ଦେଖିଲି ଆମ ଛକ ପାଖରେ cross କରୁଥିଲି। ଏ ହଁ, ଲାଡୁ, ତୋ ପାଇଁ ଦି ପିସ୍ ଅଛି। ମିରିଆଲ ମାଛ। ମିରିଆଲ ମାଛ।